हेलो एवरीवन ମୁଁ ଚିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବହୁତ ଦିନ ପରେ ମୁଁ ଆଜି ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓ। ଆପଣମାନେ ଭାବୁଥିବେ ଏତେ ଦିନ ହେଲା ଚିନୁ କୁଆଡ଼େ ଯାଇଥିଲା। ତ ଆକ୍ଚୁଆଲି ମୋ ଦେହ ଖରାପ ଥିଲା, ତ ସେଥିପାଇଁ ମୁଁ ବହୁତ ଦିନ ହେଲା ଭିଡ଼ିଓ ବରା ବନାଉଥିଲି। ଦୋକାନ ବି ଆସୁନଥିଲି, ବହୁତ ଦିନ ସାଲନ୍କୁ ଆସୁନଥିଲି। ତ ଏବେ ହିଁ ରିସେଣ୍ଟଲି ଆସିଛି, କାରଣ ମୋର ଅପରେସନ୍ ଚାଲିଥିଲା। ଆପଣମାନେ କହିଥିଲେ ଯେମିତିକି ମୋ ଦେହ ଭଲ ନଥିଲା, ଅପରେସନ୍ ହେଇଥିଲା। ତ ସେଥିପାଇଁ ମୁଁ କିଛିଟା ଭିଡ଼ିଓ ବଗେରା ବନେଇ ପାରୁନି। ଆଉ ମୋ ଚ୍ୟାନେଲରେ ଭିଡ଼ିଓ ଭ୍ୟୁଜ୍ ବହୁତ ସାରା କମିଗଲାଣି। ତ ଆପଣମାନେ ମୋର ସେଇଥିପାଇଁ ତ ଭଲ ପାଇବା ଦେଉନାହାନ୍ତି ମୋ ସବସ୍କ୍ରାଇବର୍ ମାନେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରୁଛନ୍ତି ସେମାନେ ଭିୟୁ ବି କରୁନାହାନ୍ତି। ଭିଡ଼ିଓ ଯଦି କୌଣସି ପ୍ରକାର ଡାଉଟ୍ ରହୁଛି ଆପଣମାନେ ମୋତେ କମେଣ୍ଟ କରି ପଚାରି ବି ପାରିବେ। ଆପଣମାନଙ୍କ କମେଣ୍ଟ ବକ୍ସ ମୁଁ କେବେ ବି ଅଫ୍ କରେନି। ଆପଣମାନେ ଚାହିଁଲେ ମୋତେ କମେଣ୍ଟ କରି ପଚାରି ପାରିବେ। ଯଦି ଆପଣଙ୍କ କୌଣସି ପ୍ରକାର ଡାଉଟ୍ ରହୁଛି, ଯଦି କୌଣସି ପ୍ରକାର ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେମିତି କିଛି ମେକଅପ୍ ଭିଡ଼ିଓ କିଛି ବି ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟ ବି କରିପାରିବେ। ତ ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି କିଛି ଏମିତି ଭିଡ଼ିଓ ଯେଉଁଟାକି ପ୍ରାୟ ଆମର କ୍ଲାଇଣ୍ଟମାନଙ୍କର ବି ଥାଏ କି ଆମେ କେମିତି ସହଜରେ ଶିଖିପାରିବୁ ସେସବୁ ଜିନିଷକୁ। ତ ମେକଅପ୍ର କିଛିଟା ଟିପ୍ସ, ଯେମିତିକି ମେକଅପ୍ ଆମେ କେମିତି କରିପାରିବା। ସମସ୍ତେ ଆମକୁ କହିଥାନ୍ତି ସ୍କିନ୍ ଟାଇପ୍, ସମସ୍ତେ ଆମକୁ ଶିଖେଇଥାନ୍ତି କେମିତି ଆମେ ମେକଅପ୍ କରିବା, କିନ୍ତୁ ପ୍ରକୃତରେ ମେକଅପ୍ର ଯେଉଁଟା ହେଉଛି ଗର୍ଜିୟସ୍ ଲୁକ୍, ସେଇଟା ହେଉଛି ଆଇ ମେକଅପ୍। ତ ଆଇ ମେକଅପ୍ ଆମେ କେମିତି କରିପାରିବା ଆମେ এই ଭିଡ଼ିଓରେ ଶିଖିବା। ତ ଆମେ ଆଜିଠୁ 100 ଡେଜ୍ ଯାଏଁ ଆମେ ପୁରା ଶିଖିବା ଆଇ ମେକଅପ୍, କେମିତି ଆମେ ଆଇ ମେକଅପ୍ କରିପାରିବା। ଆଇ ମେକଅପ୍ର ଲୁକ୍, ଆଇ କେତେ ପ୍ରକାର ଆଖି ଥାଏ, କେତେ ପ୍ରକାର ଆଇବ୍ରୋ ଥାଏ, କେତେ ପ୍ରକାର ଆଇଲାଇନର୍ ଥାଏ, ଆଇ ଲ୍ୟାସେସ୍, ସବୁ ପ୍ରକାର ସବୁ ଆଗରେ ମୁଁ ରଖିବି ଭିଡ଼ିଓରେ। ତ ଆପଣମାନେ ଆଜିଠୁ 100 ଡେଜ୍ ଯାଏଁ ପୁରା ବନେଇ ରୁହନ୍ତୁ ମୋ ସହିତ। ଆଉ ଆପଣମାନେ ତାଦେହରେ ଶିଖିପାରିବେ ବହୁତ କିଛି ଆଡ଼ଭାନ୍ସ, ବହୁତ କିଛି ବେସିକ୍। ତ ଆପଣମାନେ ଜାଣିଥିବେ ତ ଆଇ ମେକଅପ୍ କରିବା ଏତେ ବି ସହଜ ନୁହଁ। ସମସ୍ତେ ଭାବନ୍ତି ଆଇ ମେକଅପ୍ ସବୁଠୁ ଇଜି, କିନ୍ତୁ ସବୁଠୁ କଷ୍ଟ ହେଉଛି ଆଇ ମେକଅପ୍। ଆଉ ମେକଅପ୍ରୁ ସବୁଠୁ ଅଧିକା ଟାଇମ୍ ଆଇ ମେକଅପ୍ ହିଁ ନେଇଥାଏ। ଯଦି ଗୋଟେ କ୍ଲାଇଣ୍ଟ ଚାହୁଁଛି ଆମର ଗୋଟେ ଗର୍ଜିୟସ୍ ଆଇ ଲୁକ୍, ତ ତା ପାଇଁ ତ ଆମକୁ କମ୍ ସେ କମ୍ 20ରୁ 30 ମିନିଟ୍ ଲାଗିଯାଇଥାଏ ଗୋଟେ ଗର୍ଜିୟସ୍ ଆଇ ଲୁକ୍ ସେଟ୍ କରିବା ପାଇଁ, କାରଣ ତାଦେହରେ ବହୁତ ସାରା କଟପିସ୍ ବଗେରା ଥାଏ। ତ ଏତେ ସାରା କାମରେ ଆମକୁ ବହୁତ ସାରା ଟାଇମ୍ ଲାଗିଯାଇଥାଏ। କିନ୍ତୁ ଯଦି ଆପଣ ସେଥିରେ ମାଷ୍ଟର ହେଇପାରିବେ, ତ ଆପଣ 10ରୁ 15 ମିନିଟ୍ ଭିତରେ କରିପାରିବେ। ତ ଆଜି ମୁଁ ତାର ଉପରେ ନେଇ ଆସିଛି ଗୋଟେ ଭିଡ଼ିଓ। ତ ଆପଣମାନଙ୍କୁ କିଛିଟା ମୁଁ ସେନ୍ସର୍ ମାରି ରଖିଛି ଆପଣମାନଙ୍କ ପାଇଁ ଦେଖିବା ପାଇଁ କି କେମିତି ଆଇ ମେକଅପ୍, କେଉଁ ଟାଇପ୍ର ଆଇ ମେକଅପ୍, କେଉଁ ଟାଇପ୍ର ଆଇବ୍ରୋ, କେଉଁ ଟାଇପ୍ର ସବୁ ଥାଏ, ଲୁକ୍ କେତେ ପ୍ରକାର ଥାଏ। ତ ଆପଣମାନଙ୍କୁ ଦେଖିବା ପାଇଁ କିଛିଟା ସେନ୍ସର୍ ରଖିଛି ମୁଁ। ଆଉ ଫଟୋ ତ ସେମିତି ମୁଁ ବାହାର କରିପାରିଲିନି, ନେଟ୍ରେ ଟାଇମ୍ ହିଁ ହେଉନି କାମ ଭିତରେ। ତ ସେ ଫଟୋ ମୁଁ ରଖିଛି ମୋ ଫୋନ୍ରେ, ତ ଆପଣମାନଙ୍କୁ ମୁଁ ଦେଖେଇ ନେବି। ତାର ଟାଇପ୍ ଅଫ୍ କହିଦେବି ଆଉ ତା ନେମ୍ ବି କହିବି। ତ ଆପଣମାନେ ଚାହିଁଲେ ତାକୁ ନେମ୍କୁ ବି ରଖିପାରିବେ ଲେଖିକି। ତ ଆପଣମାନେ ଭିଡ଼ିଓକୁ ସେଭ୍ ବି କରି ରଖିପାରିବେ। ତ ବାରମ୍ବାର ଦେଖି ବି ପାରିବେ, ୟୁଟ୍ୟୁବ୍ରେ ସବୁବେଳେ ଆଭେଲେବଲ୍ ରହିବ। ମୁଁ ତ ଭିଡ଼ିଓ କାଟେନି। ତ ଚାଲନ୍ତୁ ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଗରେ ଆମର ରହିଛି କେତେ ସାରା ଆଇ ଟାଇପ୍ ଅଫ୍। ତ ଆଇର କେତେ ପ୍ରକାର ଟାଇପ୍ ଥାଏ, ତ ବହୁତ ସାରା ଟାଇପ୍ ଥାଏ। ପ୍ରାୟତଃ ଇଣ୍ଡିଆନ୍ ଟାଇପ୍ ଅଫ୍ ଆଇ ଲୁକ୍ ଏ ଟାଇପ୍ର ହିଁ ଥାଏ, ଆପଣ ଦେଖିପାରୁଥିବେ। ତ ଏ ଟାଇପ୍ର ଲୁକ୍ କିଛି ରହିଥାଏ ଆମ ଆଇର। ତ ତାର ନେମ୍ ବି ଆପଣମାନେ ଦେଖିପାରୁଥିବେ ରହିଯାଇଛି, କ୍ଲୋଜ୍ ଆଇ ସେଟ୍, ତ ୱେଡ୍ ଆଇ ସେଟ୍ ରହିଛି, ଡିପ୍ ସେଟ୍ ବି ରହିଛି। ତ ଆଗରେ 7 ପ୍ରକାର ପ୍ରାୟ ଆଇ ଟାଇପ୍ ଥାଏ। ତ ଆମକୁ ଏଇ ହିସାବରେ ବି ଆଇ ମେକଅପ୍ କରିବାର ଅଛି କି କାହାର କେଉଁ ଟାଇପ୍ର ଆଖି ଆଉ କେଉଁ ଟାଇପ୍ର ଆମେ ଆଇ ମେକଅପ୍ କରିବା। ତ ଆଖି, ତା ଦେହରେ ଆଇବ୍ରୋ, ପୁଣି ଆଇ ଲ୍ୟାସେସ୍ ଥାଏ। ତ ଆଇ ଲ୍ୟାସେସ୍ ବି ଆମକୁ ତା ହିସାବରେ ହିଁ ଦେବାକୁ ପଡ଼ିଥାଏ, ଆଖିର ହିସାବରେ। ତ ଆଖି କେତେ ବଡ଼ ରହିଛି ସେଇ ହିସାବରେ ଆମେ ଆଇ ଲ୍ୟାସେସ୍ ବି ତା ଦେହରେ ଆଡ଼୍ କରିପାରିବା। ଦେଖିପାରୁଥିବେ ଆଖି ଟାଇପ୍ ଅଫ୍ ତ ବହୁତ ସାରା ରହିଛି, ଯେମିତିକି 7 ଯାଏଁ ରହିଛି। ତ ଆହୁରି ବହୁତ ସାରା ତ ଅଛି, କିନ୍ତୁ ଏଇଟା ହେଉଛି ବେସିକ୍। ତ 7 ଟାଇପ୍ ଅଫ୍ ରହିଛି ବେସିକ୍ ଟାଇପ୍ର ଆଇ ମେକଅପ୍। ଆମେ ଗୋଟେ କମ୍ ଆଇବ୍ରୋରେ ଆଇବ୍ରୋ ସେଟ୍ କରିପାରିବା। ଆଉ ଟାଇପ୍ ଅଫ୍ ଆଇବ୍ରୋ, କେତେ ପ୍ରକାର ଆଇବ୍ରୋ ରହିଛି ଆପଣମାନେ ଫାର୍ଷ୍ଟ ଦେଖିଲେ କେମିତି ଆଇ କେତେ ପ୍ରକାର ରହିଛି, ଆଉ ତାର ଟାଇପ୍ ଅଫ୍, ତା ନାଁ ବି ରହିଛି ଏଥିରେ। ତ ଆମେ ଏବେ ଦେଖିବା ଆଇବ୍ରୋ କେତେ ପ୍ରକାର ଅଛି। ତ ଆପଣ ଦେଖିପାରୁଥିବେ ଏଥିରେ ରହିଛି ଆମର ଆଇବ୍ରୋ ଟାଇପ୍ ଅଫ୍। ତ ଆଇବ୍ରୋ ଫାର୍ଷ୍ଟ ଆମର ଆସିବ ଷ୍ଟ୍ରେଟ୍ ଆଇବ୍ରୋ, ଯେଉଁଟାକି ପୁରା ଆଇବ୍ରୋ ଦେଖିବେ ପୁରା ଷ୍ଟ୍ରେଟ୍ ରହିଥାଏ, ଯେମିତିକି ଏମିତି ସିଧା ଟାଇପ୍ର। ତାପରେ ରାଉଣ୍ଡ ବାଲା ଆଇବ୍ରୋ ଆସିଛି ଆମର ରାଉଣ୍ଡରେ। ତ ଆଇବ୍ରୋ ମାନଙ୍କ ବହୁତ ସାରା ହେଭି ରାଉଣ୍ଡ ଥାଏ। ତ ଏମିତି ନର୍ମାଲି ସେଟାକୁ ରାଉଣ୍ଡରେ ହିଁ ଯିବ, ଯେତେ ପ୍ରକାର ରାଉଣ୍ଡ ହେଇଥାଉ ନାହିଁ ସେ ରାଉଣ୍ଡରେ ହିଁ ଯିବ। ତ ତାପରେ ଏସ୍ ସେପ୍ର, ଯେଉଁଟାକି ବଙ୍କା ଟାଇପ୍ର ରହିଥାଏ ଆଇବ୍ରୋଟା। ଦେଖିପାରୁଥିବେ କେମିତି ରହିଛି ଆଇବ୍ରୋଟା। ତ ଏସ୍ ସେପ୍ ଆଇବ୍ରୋ କିଛି ଏମିତି ହିଁ ରହିଥାଏ।
तो तापर आसला मोर स्टेप आर्च। तो आर्च आईब्रो स्टेप आर्च हेवी आर्च रही है जोटा कि एमती किसी अधिका टाइप टिके रही है। तापर आमर आसो आर्च नॉर्मल आर्च जोटा कि बहुत ही लाइट वेट आर्च आसता है केवल ए पॉइंट आसता है मिडिल पॉइंट रे। तो आर्चटा रही तो ये टाइप आईब्रो आम जानी आईब्रो प्राय 5 प्रकार अच्छी। तो 5 प्रकार जगह आईब्रो मैं आपने देखिली एक्स्ट्रा करिकुलर जहाँ थाए सी आरी भितर ही आसी थाए। तो नेक्स्ट वीडियो रे आम देखा आईब्रो आम केमी क्रिएट करिपरिबा। तो ये आईब्रो सब रही जो आईब्रो आम हेवी आईब्रो आम पाक आसी कम आईब्रो आसी आम केमी क्रिएट करें। तो नेक्स्ट वीडियो आम निश्चय से वीडियो देखा।